ଆପଣ ମାନେ ଖୁସି ତ? ମଦୁଆ ଲୁଟେଇ ମାର ମାନ ଆପଣ ମାନେ ଖୁସି ତ? ନାରୀ ବଳାତ୍କାର ପଛରେ ମଦ ଆପଣ ମାନେ ଖୁସି ତ? ରାସ୍ତା ଦୁର୍ଘଟଣା ପଛରେ ମଦ ଆପଣ ମାନେ ଖୁସି ତ? ପିଇବାକୁ ପାଣି ମିଳେ ନା ଏଠି ଆପଣ ମାନେ ଖୁସି ତ? ଟିକସରେ ମିଳେ ଆସ୍କା ଫଟି ଆପଣ ମାନେ ଖୁସି ତ? ରାସ୍ତା କଡ଼ରେ ମଦ ଦୋକାନ ଆପଣ ମାନେ ଖୁସି ତ? ସ୍କୁଲ ଘର ପାଖେ ମଦ ଦୋକାନ ଆପଣ ମାନେ ଖୁସି ତ? ମଦୁଆ ଅଛି ଗାଁ ଗାଁରେ ଆପଣ ମାନେ ଖୁସି ତ? ଯୁବ ସମାଜ ମଦ କବରେ ଆପଣ ମାନେ ଖୁସି ତ? ମାତୃଜାତିର ନାଇଁ ସମ୍ମାନ ଆପଣ ମାନେ ଖୁସି ତ? ମଦୁଆ ଲୁଟେଇ ମାର ମାନ ଆପଣ ମାନେ ଖୁସି ତ? ନାରୀ ବଳାତ୍କାର ପଛରେ ମଦ ଆପଣ ମାନେ ଖୁସି ତ? ସରକାର ସାଜି ମଦ ବେପାରୀ ଆପଣ ମାନେ ଖୁସି ତ? ଗାଁରେ ମଦୁଆ କର ତିଆରି ଆପଣ ମାନେ ଖୁସି ତ? ଟଙ୍କା କେଇଟା ଯେ ପାଇବା ପାଇଁ ଆପଣ ମାନେ ଖୁସି ତ? ସରକାର ନିଜ ମଦ ବିକାଇ ଆପଣ ମାନେ ଖୁସି ତ? ଟଙ୍କା କେଇଟା ଯେ ପାଇବା ପାଇଁ ଆପଣ ମାନେ ଖୁସି ତ? ସରକାର ନିଜ ମଦ ବିକାଇ ଆପଣ ମାନେ ଖୁସି ତ? ମଦ ଦେଇ ସ୍କୁଲ କଲେଜ ପିଲାଙ୍କୁ ଆପଣ ମାନେ ଖୁସି ତ? ଯୁବ ଶକ୍ତି ଦେଶ କରାଇବାକୁ ଆପଣ ମାନେ ଖୁସି ତ? ସରକାର କରେ ହୀନ ଚକ୍ରାନ୍ତ